ଏବେ ଆପଣଙ୍କର ପ୍ରିୟ ଲିଙ୍ଗା ବାବୁ ଆଉ ମୁଁ ଆପଣଙ୍କର ମନ୍ଥରୀ ଆସି ପହଞ୍ଚି ଯାଇଛୁ। ଯୋଉଠି ବାତ୍ୟା ସେଇଠି ଆମେ ପହଞ୍ଚି ଯାଇଛୁ। ହେଲେ ବାତ୍ୟା ହଉଛି କିଛି ଆଗରେ, ଆମେ ତା ପଛରେ। ଆଉ ଦେଖନ୍ତୁ ବାତ୍ୟାର ମୁହଁ ଯୁଆଡେ, ଆମ ମୁହଁ ଏବେ ପର୍ଯ୍ୟନ୍ତ ସିଆଡେ। କାହିଁକି ନା ବାତ୍ୟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିପାରି ନାହିଁ। ଆଉ ଦେଖନ୍ତୁ ପବନର ବେଗ କେତେ ଦୂରରେ ଅଛି, ମୁଁ ଆପଣମାନଙ୍କୁ ଦେଖଉଛି। ଏବେ ଦେଖନ୍ତୁ ପବନ କେତେ ଜୋରରେ, କାହିଁକି ନା ଇଏ ଲାଗୁଛି ଯେ ପବନ ଦେଖିକି ଏଇଟା 200 ରୁ 300 ବେଗରେ ପବନ ବହୁଛି। ହେଲେ କଣ କରିବା, ଗଛଟି ନଉଛି ଯେତେ ଉଠୁଛି ସେତେ ପବନ ତାର ବହିବାକୁ ଲାଗୁ। ଆପଣ ମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ପଜ କରୁଛି। ଆପଣଙ୍କୁ ଭଲ ଭାବରେ ଦେଖିଥିଲି ପାଣିର ସ୍ରୋତ କିଭଳି ବଢି ବଢିକି ଯାଉଛି। ଆଉ ମାପି ଦେଖିଲା ବେଳକୁ ପାଣି ବି ବଢୁଛି। ଏପର୍ଯ୍ୟନ୍ତ ଲିଙ୍ଗାବାବୁ ଟିକେ ରହିଥାନ୍ତୁ। ଲିଙ୍ଗାବାବୁ ପାଣି ସରିଯିବ, ଟିକେ ରଖ। ତ ଆପଣ ମୋ ପାଟିରୁ ବହୁତ ବାତ୍ୟା କଥା ଶୁଣିଗଲେ, ଏବେ ଲିଙ୍ଗାବାବୁଙ୍କ ପାଟିରୁ ପଦେ। ଆକାଶଟା ଫାଟୁଛି କିନ୍ତୁ ଭରସା ନାହିଁ। କିନ୍ତୁ ଆପଣ ଆମ ନ୍ୟୁଜକୁ ଦେଖି ଜମା ବି ଭୟଭୀତ ହୁଅନ୍ତୁନି। କିନ୍ତୁ ମୁଢି ଚୁଡାକୁ ଷ୍ଟକରେ ରଖନ୍ତୁ, ଖାଇ ଚାଲନ୍ତୁ। ପବନର ବର୍ଷା ଦେଖିକି ତମେ ଚୋବେଇ ଚାଲନ୍ତୁ।